କଣ ଆପଣମାନେ ଜାଣିଛନ୍ତି କି, ଆମେ ଯେଉଁ ବେଲପତ୍ରକୁ ଭଗବାନ ଶିବଙ୍କ ମସ୍ତକରେ ଚଢ଼ାଇଥାଉ, ସେହି ବେଲପତ୍ରର ଜନ୍ମ କେମିତି ହେଇଥିଲା? ସେହି ବେଲପତ୍ର କେମିତି ସୃଷ୍ଟି ହେଇଥିଲା? ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଅଧିକ କିଛି ଜଣେଇବି। ଥରେ ବୈକୁଣ୍ଠରେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ପରସ୍ପର କଥା ହେଉଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରିଲେ ଯେ, ପ୍ରଭୁ, ଆପଣଙ୍କର ଅତି ପ୍ରିୟ କିଏ? ସେତେବେଳେ ବିଷ୍ଣୁ ଟିକେ ହସି ଦେଇକି କହିଲେ କି, ଲକ୍ଷ୍ମୀ, ମୋର ଅତି ପ୍ରିୟ ହେଉଛନ୍ତି ମୋର ଭକ୍ତମାନେ ଆଉ ଭକ୍ତମାନଙ୍କ ଭିତରୁ ସର୍ବଶ୍ରେଷ୍ଠ ହେଉଛନ୍ତି ମହାଯୋଗୀ ଶିବ। ଯିଏ ଶିବ ପୂଜା କରେ, ସେ ମୋର ଅତି ପ୍ରିୟ। ଆଉ ଯୋଉ ଲୋକ ଶିବ ପୂଜା ନ କରି ଭୋଜନ କରେ, ସେ ନାରାୟଣ ଦ୍ରୋହୀ ହୁଏ। ଭଗବାନ ବିଷ୍ଣୁଙ୍କର ଏହି କଥା ଶୁଣିକି ମାତା ଲକ୍ଷ୍ମୀ ମନ ଦୁଃଖ କଲେ ଆଉ କହିଲେ, ମୁଁ ହଉଛି ହତଭାଗିନୀ, ଯିଏକି ଆଜି ପର୍ଯ୍ୟନ୍ତ ଶିବ ପୂଜା କରିନାହିଁ। ମାତା ଲକ୍ଷ୍ମୀଙ୍କର ଏହି କଥା ଶୁଣିକି ଭଗବାନ ବିଷ୍ଣୁ ଉତ୍ତର ଦେଲେ ଆଉ କହିଲେ କି, ଲକ୍ଷ୍ମୀ, ତୁମେ ମନ ଦୁଃଖ କର ନାହିଁ। ଶିବ ଆଉ ମୁଁ ଭିନ୍ନ ଭିନ୍ନ ନୁହନ୍ତି, ଆମେ ଦୁଇ ଜଣ ଏକ। ତେଣୁ ତମେ ପ୍ରତିଦିନ ମୋର ସେବା କରିକି ଶିବ ପୂଜାର ଫଳ ପାଇଛ। କିନ୍ତୁ ମାତା ଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତା ପରଦିନ ସକାଳେ ମହାଲକ୍ଷ୍ମୀ ପୋଖରୀରୁ 108 ପଦ୍ମ ଫୁଲ ତୋଳି ଆଣି ଶିବଙ୍କ ମସ୍ତକ ଉପରେ ଚଢାଇ ପୂଜା କରିବାକୁ ଲାଗିଲେ। କିନ୍ତୁ ପୂଜାର ଶେଷ ଦିନରେ ମହାଲକ୍ଷ୍ମୀ ସବୁଦିନ ଭଳି ପୋଖରୀରୁ 108 ପଦ୍ମ ଫୁଲ ତୋଳି କରି ଆଣି ଶିବଙ୍କ ପୂଜା କରିବା ପାଇଁ ବସି ପଡିଲେ। ଗୋଟିଏ ପରେ ଗୋଟିଏ ମନ୍ତ୍ର ପଢି ଗୋଟିଏ ପରେ ଗୋଟିଏ ପଦ୍ମ ଫୁଲ ଶିବଙ୍କ ମସ୍ତକ ଉପରେ ଚଢାଇବାକୁ ଲାଗିଲେ। ଆଉ ଯେତେବେଳେ ଶେଷ ମନ୍ତ୍ର ପଢି ପଦ୍ମ ଫୁଲକୁ ଶିବଙ୍କ ମସ୍ତକ ଉପରେ ଚଢାଇବାକୁ ଲାଗିଲେ, ସେତେବେଳେ ସେ ଦେଖିଲେ ଦୁଇଟି ପଦ୍ମ ଫୁଲ ଗାୟବ ଅଛି। କିନ୍ତୁ ସେହି ପଦ୍ମ ଫୁଲକୁ ଆଉ କେହି ଗାୟବ କରିନଥିଲେ। ସ୍ୱୟଂ ମହାଦେବ ନିଜେ ଏହି ପଦ୍ମ ଫୁଲକୁ ଲକ୍ଷ୍ମୀ ମାତାଙ୍କୁ ପରୀକ୍ଷା କରିବା ପାଇଁ ଗାୟବ କରିଥିଲେ। ଏପଟେ ମାତା ଲକ୍ଷ୍ମୀ ଚିନ୍ତା କଲେ ଆଉ ଭାବିଲେ ଯେ ପଦ୍ମ ଫୁଲ କେମିତି ଆଣିବେ, କାହିଁକି ନା ସେ ଯଦି ଏବେ ଅଧା ପୂଜାରୁ ଉଠିକି ଚାଲିଯିବେ, ତାହେଲେ ଶିବଙ୍କର ପୂଜାଟା ଅସମ୍ପୂର୍ଣ୍ଣ ରହିଯିବ। ସେତେବେଳେ ଭଗବାନ ବିଷ୍ଣୁ କହିଥିବା କଥାଟି ମା ଲକ୍ଷ୍ମୀଙ୍କ ଭାବନାକୁ ଆସିଲା। ଭଗବାନ ବିଷ୍ଣୁ କହିଥିଲେ ଯେ ମହାଲକ୍ଷ୍ମୀଙ୍କ ଶରୀର ହଉଛି ସରୋବର ଆଉ ତାଙ୍କର ଦୁଇଟି ସ୍ତନ ଯୁଗଳ ହଉଛି ପଦ୍ମ ଫୁଲ ପରି। ତାପରେ ମାତା ଲକ୍ଷ୍ମୀ ଗୋଟେ ଧାରୁଆ ଅସ୍ତ୍ରରେ ନିଜର ବାମ ପଟ ସ୍ତନକୁ କାଟି ମହାପ୍ରଭୁଙ୍କ ମସ୍ତକରେ ଚଢାଇ ଦେଲେ। ଆଉ ଯେତେବେଳେ ନିଜର ଡାହାଣ ପଟ ସ୍ତନକୁ ମାତା ଲକ୍ଷ୍ମୀ କାଟିବାକୁ ଯାଉଥିଲେ, ସେତେବେଳେ ସ୍ୱୟଂ ମହାପ୍ରଭୁ ଶିବ ନିଜେ ଆସିକି ତାଙ୍କୁ ଦେଖାଦେଲେ ଆଉ ମାତା ଲକ୍ଷ୍ମୀଙ୍କର ଏହିପରି ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କଲେ ଆଉ କହିଲେ ଯେ ତୁମେ ଯୋଉପରି ଭାବରେ ମୋର ପୂଜା କରିଛ, ସେହିପରି ଭାବରେ ତୁମ ପୂଜାରେ ସନ୍ତୁଷ୍ଟ। ଆଉ ଯେଉଁ ସ୍ତନ ତୁମେ ମୋ ମସ୍ତକରେ ଅର୍ପଣ କରିଛ, ସେହି ସ୍ତନରୁ ଗୋଟେ ବିଶାଳ ବେଲ ଗଛ ଜନ୍ମ ନେବ ଆଉ ସେଇ ବେଲପତ୍ର ମତେ ଯିଏ ଅର୍ପଣ କରିକି ପୂଜା ଅର୍ଚ୍ଚନା କରିବ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ବେଲପତ୍ରରେ ଯିଏ ଚନ୍ଦନ ଲଗେଇ ଅର୍ପଣ କରିବ, ସେ ମୋକ୍ଷ ଲାଭ ପାଇବ। ଏହିପରି ଭାବରେ ହେଇଥିଲା ବେଲପତ୍ରର ସୃଷ୍ଟି। ଆପଣ ମାନେ ବି ପ୍ରତି ସୋମବାର ଆଉ ଶନିବାର ଶିବଙ୍କୁ ବେଲପତ୍ର ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତି କି? ଯଦି କରନ୍ତି, ତାହେଲେ କମେଣ୍ଟରେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ।